হ্যালো ডিয়র স্টুডেন্টস বহুদিন ব্যবধান পরে ইউট্যুব চ্যানেল মাধ্যমে পাঠ্যদান ব্যবস্থা পুনর্বার আভ করেছে অনেক স্টুডেন্ট মান বারম্বার অনুরোধ আসিলা বিশেষ করে কিছু ভিজুয়ালি ডিসঅলড স্টুডেন্টস মান অনুরোধ আসিলা এবং সে অনুরোধ কু রক্ষা করে এ প্রয়াস আরম্ভ করেছে মোটর শিক্ষাদান শৈলী আপন মান পাখে গ্রহণীয় হয়ে পড়েছে সেপাণে সমস্ত ধন্যবাদ ଆଜି ଆମେ ବିଷୟବସ୍ତୁ ରଖିବା ସିକ୍ସଥ ସେମିଷ୍ଟର୍ ହିଷ୍ଟ୍ରି ଅନର୍ସ ପେପର୍ ଫୋର୍ଟିନ୍ ଆଧୁନିକ ୟୁରୋପ ଇତିହାସ ପାର୍ଟ ଟୁ ଆମେ ଟପିକ୍ ରଖିବା ୟୁନିଟ୍ ଫାଷ୍ଟର ଇଂଲଣ୍ଡରେ ସଂସଦୀୟ ଗଣତନ୍ତ୍ର ଓ ନାଗରିକ ସ୍ୱାଧୀନତା ପାଇଁ ସଂଘର୍ଷ ଏବଂ କୋଶ୍ଚିନ୍ ରଖିବା ଇଂଲଣ୍ଡରେ ସଂସଦୀୟ ସଂସ୍କାର ସମ୍ବନ୍ଧରେ ଏକ ସମୀକ୍ଷା ପ୍ରସ୍ତୁତ କର ତେବେ ଷ୍ଟୁଡେଣ୍ଟସ୍ ମାନେ ଆରମ୍ଭ କରିବା ପ୍ରଥମେ କିଛି ଇଣ୍ଟ୍ରୋଡ଼କ୍ସନ୍ ଆମେ ରଖିବା ଯେ ସଂସଦୀୟ ଅନୁଷ୍ଠାନ ଗୁଡ଼ିକ ସର୍ବପ୍ରଥମେ ଇଂଲଣ୍ଡରେ ପରିପ୍ରକାଶ କରିଥିଲା ଏବଂ ବ୍ରିଟିଶ ପାର୍ଲାମେଣ୍ଟକୁ ସମସ୍ତ ସଂସଦୀୟ ବ୍ୟବସ୍ଥାର ଜନନୀ ରୂପେ ଅଭିହିତ କରାଯାଇଥାଏ ଏକ ଆଦର୍ଶ ରୂପେ ଗ୍ରହଣ କରାଯାଉଥିବା ଏହି ବ୍ରିଟିଶ ପାର୍ଲାମେଣ୍ଟକୁ ବା ଏ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟର ବ୍ୟବସ୍ଥାକୁ ଇଂଲଣ୍ଡରେ ନିଜର ସତ୍ତା ପରିପ୍ରକାଶ କରିବା ପାଇଁ ସାତରୁ ଆଠ ଶତାବ୍ଦୀ ଧରି ସମୟ ଲାଗିଥିଲା ଏବଂ ଶେଷରେ ଇଂଲଣ୍ଡର ସମ୍ବିଧାନ ଓ ପାର୍ଲାମେଣ୍ଟରେ ଅନେକ ଗୁଡ଼ିଏ ସଂସ୍କାର କରାଯାଇ ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥାର ଉନ୍ନତି ସାଧନ ହୋଇଥିଲା ଇଂଲଣ୍ଡ ଇତିହାସରେ ବହୁ କାଳ ଧରି ସଂସଦ ଓ ରାଜାଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାର ମୌଳିକ ବିଷୟ ଥିଲା ଯେ ଦେଶର ଶାସନ ବ୍ୟବସ୍ଥାରେ ରାଜା ସର୍ବୋଚ୍ଚ ଅଥବା ସଂସଦ ସର୍ବୋଚ୍ଚ ପରିସ୍ଥିତିର ଆବଶ୍ୟକତା ଦୃଷ୍ଟିରୁ ଟ୍ୟୁଡ ରାଜବଂଶର ରାଜାମାନେ ସେମାନଙ୍କ ଶାସନ ସମୟରେ ନିରଙ୍କୁଶ ଶାସନ ବ୍ୟବସ୍ଥା ସ୍ଥାପନ କରିଥିଲେ ଅବଶ୍ୟ ସେତେବେଳେ ଇଂଲଣ୍ଡର ସ୍ଥିତି ଆଦୌ ଭଲ ନଥିଲା ଏବଂ ନିରଙ୍କୁଶ ଶାସନର ଆବଶ୍ୟକତା ଥିଲା ଏବଂ ସେମାନଙ୍କର ଶାସନ ସମୟରେ ଦେଶ ବିଭିନ୍ନ କ୍ଷେତ୍ରରେ ବିକାଶ କରିଥିଲା ଏବଂ ସମସ୍ତ ଆଭ୍ୟନ୍ତରୀଣ ଓ ବାହ୍ୟ ସମସ୍ୟାକୁ ଦୂରୀଭୂତ କରି ୟୁରୋପର ମାନଚିତ୍ରରେ ଇଂଲଣ୍ଡର ସତ୍ତାକୁ ସେ ପରିପ୍ରକାଶ କରିଥିଲେ ଏବଂ ସଂସଦ ମଧ୍ୟ ଶାସନ କ୍ଷେତ୍ରରେ ଅନେକ ଅଭିଜ୍ଞତା ହାସଲ କରିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟାର୍ଟ ବୋନସର ରାଜାମାନେ ବିଶେଷ ଭାବରେ ଚାର୍ଲସ୍ ପରିସ୍ଥିତିକୁ ନ ବୁଝି ପୂର୍ବପରି ନିରଙ୍କୁଶ ଶାସନ ଚଳାଇଲେ ସେ ରାଜାଙ୍କର ଦୈବ ଅଧିକାର ଉପରେ ଜୋର ଦେଲେ ଫଳରେ ସେମାନଙ୍କର ସଂସଦ ସହିତ ସଂଘର୍ଷ ହେଲା କିନ୍ତୁ ଏହି ସମୟ ବେଳକୁ ଇଂଲଣ୍ଡର ସବୁ ପ୍ରକାରର ପରିସ୍ଥିତି ବଦଳି ଯାଇଥିଲା ଏବଂ ସାଧାରଣ ଲୋକମାନେ ଗଣତନ୍ତ୍ର ପ୍ରତି ଆକର୍ଷିତ ହୋଇଥିଲେ କିନ୍ତୁ ରାଜାଙ୍କର ଏ ଯେଉଁ ଦୈବ ଅଧିକାରକୁ ପ୍ରାୟତଃ ସାଧାରଣ ଲୋକମାନେ ଗ୍ରହଣ କରିପାରିନଥିଲେ ଏବଂ ଏହା ଫଳରେ ମଧ୍ୟ ସେମାନଙ୍କର ସଂସଦ ସହିତ ସଂଘର୍ଷ ଆରମ୍ଭ ହେଲା ବା ରାଜା ଚାର୍ଲସଙ୍କର ସଂସଦ ସହିତ ସଂଘର୍ଷ ଆରମ୍ଭ ହୋଇଗଲା ସଂସଦର ବିଚାର ଥିଲା ଯେ ଦେଶର ଶାସନ ବ୍ୟବସ୍ଥାରେ ଏହା ସର୍ବୋଚ୍ଚ ବା ସଂସଦ ସର୍ବୋଚ୍ଚ ଏବଂ ରାଜା ସଂସଦର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ କିନ୍ତୁ ରାଜାଙ୍କର ବିଚାର ଏହାର ସମ୍ପୂର୍ଣ୍ଣ ବିପରୀତ ଥିଲା ତେଣୁ ଏହିପରି ପରିସ୍ଥିତିକୁ ନେଇ ରାଜା ଏବଂ ସଂସଦ ମଧ୍ୟରେ ଗୋଟିଏ ସଂଘର୍ଷ ସୃଷ୍ଟି ହୋଇଥିଲା ଏବେ ଆମେ ଆଲୋଚନା କରିବା ଯେ ଦ୍ୱିତୀୟ ଚାର୍ଲସଙ୍କ ରାଜତ୍ୱ କାଳରେ କି ପ୍ରକାର ସାମ୍ବିଧାନିକ ସମସ୍ୟା ସୃଷ୍ଟି ହୋଇଥିଲା ବା କି ପ୍ରକାର ସାମ୍ବିଧାନିକ ଗୁରୁତ୍ୱ ବହନ କରିଥିଲା ଏବେ ଆମେ ପଏଣ୍ଟ ରଖିବା ଦ୍ୱିତୀୟ ଚାର୍ଲସଙ୍କ ରାଜତ୍ୱ କାଳର ସାମ୍ବିଧାନିକ ଗୁରୁତ୍ୱ ଦ୍ୱିତୀୟ ଚାର୍ଲସଙ୍କ ରାଜତ୍ୱ କାଳ କେତେକ ଦୃଷ୍ଟିକୋଣରୁ ସାମ୍ବିଧାନିକ ଗୁରୁତ୍ୱ ବହନ କରିଥିଲା ଏହା ଇଂଲଣ୍ଡରେ ସଂସଦୀୟ ସରକାର ପ୍ରତିଷ୍ଠା ଦିଗରେ ସହାୟକ ହୋଇଥିଲା ଷୋହଳଶହ ଅଠସ୍ତରୀ ଖ୍ରୀଷ୍ଟାବ୍ଦରେ ରାଜ୍ୟର ଆୟ ବ୍ୟୟ ଯାଞ୍ଚ କରିବା ପାଇଁ ସଂସଦର ଏକ ସମିତି ଗଠନ କରାଯାଇଥିଲା ଫଳରେ ସଂସଦ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାର ଅଧିକାର ପ୍ରାପ୍ତ ହେଲା ଏବଂ ଏହା ଦ୍ୱାରା କାର୍ଯ୍ୟ ନିର୍ବାହକ ଉପରେ ସଂସଦର ଅଧିକାର ସ୍ଥାପିତ ହେଲା ସଂସଦର ଶକ୍ତି ବୃଦ୍ଧି ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ମନ୍ତ୍ରିମଣ୍ଡଳ ଭିତ୍ତିକ ସରକାର ଦୃଷ୍ଟିକୋଣରୁ ଦ୍ୱିତୀୟ ଚାର୍ଲସଙ୍କ ରାଜତ୍ୱ କାଳ ବିଶେଷ ଗୁରୁତ୍ୱପୂର୍ଣ୍ଣ ଥିଲା କାରଣ ଏ ପର୍ଯ୍ୟନ୍ତ ପ୍ରଶାସନିକ କାର୍ଯ୍ୟ ଚଳାଇବା ପାଇଁ ରାଜା ପ୍ରିଭି କାଉନ୍ସିଲର କେତେକ ସଦସ୍ୟଙ୍କର ସହାୟତା ନେଉଥିଲେ চাৰ্লছৰ মুখ্য পৰামৰ্শদাটা ক্লাৰেণ্ডন পতন পৰে ৰাজা পাঁচজন মুখ্য পৰামৰ্শদা সহায়তাৰে শাসন কাৰ্য চলাইলে কাবা মন্ত্ৰিম ভাৱে অভিহিত এই মন্ত্ৰিমণ্ডল ষোল্লশ সতছ্টি খ্ৰীষ্টাব্দৰূ ষোলশ তেতি খ্ৰীষ্টাব্দ পৰ্যন্ত কাৰ্যৰত ইংলণ্ডৰ প্ৰথম মন্ত্ৰিমল বুলি কোৱা যায় ଅବଶ୍ୟ ଏହା ଆଧୁନିକ ମନ୍ତ୍ରିମଣ୍ଡଳ ଠାରୁ ସାମାନ୍ୟ ଭିନ୍ନ ଥିଲା କାରଣ ଏହାର ସଦସ୍ୟମାନଙ୍କର ଗୋଟିଏ ବିଚାରଧାରା ନଥିଲା ସେମାନଙ୍କ ମଧ୍ୟରୁ ଜଣେ କେହି ପ୍ରଧାନ ନେତା ନଥିଲେ ଏବଂ ଏହା ସାମୂହିକ ଭାବରେ ନିଷ୍ପତ୍ତି ନେଉନଥିଲା ଆଚ୍ଛା ଏହି ମନ୍ତ୍ରିମଣ୍ଡଳ ସମୟରେ ମଧ୍ୟ ଡୋଭର ଗୁପ୍ତ ସନ୍ଧି ଓ ତୃତୀୟ ଡଚ୍ ସମର ହୋଇଥିଲା ତେଣୁ ଏହି ସମୟରେ ମନ୍ତ୍ରୀମାନେ ନିଜ କାର୍ଯ୍ୟ ପାଇଁ ସଂସଦ ପାଖରେ ଦାୟୀ ରହିବା ପରିଲକ୍ଷିତ ହେଲା ଲୋକସଭା ଯାହାକୁ ହାଉସ୍ ଅଫ୍ କମନ୍ସ ବୋଲି କୁହାଯାଏ ଯେଉଁ ଯେଉଁଥିରେ କି ସାଧାରଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ସ୍ଥାନିତ ହୋଇଥାନ୍ତି ସେ ଲୋକସଭା ସଫଳତା ପୂର୍ବକ ମନ୍ତ୍ରୀମାନଙ୍କ ଉପରେ ନିୟନ୍ତ୍ରଣ ରଖିଥିଲା ଡନ୍ କି ଫ୍ରାନ୍ସକୁ ପ୍ରଦାନ କରିବା ଯୋଗୁଁ ସଂସଦ ମୁଖ୍ୟମନ୍ତ୍ରୀ

ৰাজামাপত্ৰ লোকসভা ঘোষণা কৰিছিল যে ৰাজাংৰ ক্ষমা পত্ৰ মহা অভিযোগ ৰক্ষা কৰি পাৰিব নহয় তণু এই দুইটি ঘটনাৰ স্পষ্ট হুই যে মন্ত্ৰী মানে উত্তৰদায়ী সিদ্ধান্ত স্থাপিত হৈছিল ତେଣୁ ନିଃସନ୍ଦେହରେ ଏହା ସାମ୍ବିଧାନିକ ପ୍ରଗତି ତଥା ମନ୍ତ୍ରିମଣ୍ଡଳର ବିକାଶ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ତେଣୁ ଆମେମାନେ ଏହା ଜାଣିପାରିଲେ ଯେ ଦ୍ୱିତୀୟ ଚାର୍ଲସଙ୍କ ରାଜତ୍ୱ କାଳରେ ସାଧାରଣତଃ ମନ୍ତ୍ରିମଣ୍ଡଳ ଭିତ୍ତିକ ସରକାର ସୃଷ୍ଟି ହୋଇଥିଲା ଏବଂ ସେହି ମନ୍ତ୍ରିମଣ୍ଡଳ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥିଲା ନେକ୍ସଟ ଆମେ ଦେଖିବା ଯେ ଚାର୍ଲସଙ୍କ ସମୟରେ କିପରି ଦଳୀୟ ବ୍ୟବସ୍ଥା ସୃଷ୍ଟି ହେଲା ତେଣୁ ଦଳୀୟ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ଆଉ ଗୋଟିଏ ମାଇଲ ଖୁଣ୍ଟ তেমন চার্লসক সময় যে দল ব্যবস্থা জন্ম নেজর ভাই জেমস তা উত্তরাধিকারী ভাবে উপস্থাপন করা যে বিল সংসদের বিল উপস্থাপন কলে যেটা কি বিল ষোলশো উনাশি রু ষোলশ একাশি মধ্যে প্রায়ত তিনথর সংসদের উপস্থাপিত হয়েছিল কিন্তু চার্লস তিনথর আপনার ভাই সাহায্য করা নিমন্তে বারম্বার সংসদ কু ভাঙ্গিদিলে কারণ সংসদ এই প্রস্তাব গ্রহণ করে ন যে সদস্য মানে জেমস কুগাধি দেওয়া চাহুলে এবং বহিষ্করণ বিল কু সমর্থন করুলে সেসদ আহ্বান করাাঙ্কু বারম্বার আবেদন পত্র দিয়ে তো সে আবেদক বা পেটিসনর বলে কোহলাম যে সদস্য মানে রাজাঙ্কর সমর্থক লে ଏବଂ ଆବେଦକମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ ସେମାନଙ୍କୁ ନିନ୍ଦୁକ ବୋଲି କୁହାଗଲାଣକ୍ରମେ ଆବେଦକମାନେ ହୁଇଗ୍ ଏବଂ ନିନ୍ଦୁକମାନେ ଟୋରି ଦଳ ଭାବରେ ଅଭିହିତ ହେଲେ ପିଲାମାନେ ହୁଇକ୍ ଦଳ ହେଉଛି ଯେଉଁଟାକି ସଂସଦୀୟ ଗଣତନ୍ତ୍ରକୁ ସ୍ଥାପନ କରିବାର ଉଦ୍ଦେଶ୍ୟ ଯେଉଁମାନଙ୍କର ଥିଲା ବା ଗଣତନ୍ତ୍ର ଦୃଢ଼ ଗଣତନ୍ତ୍ରବାଦୀ ଥିଲେ ସେମାନଙ୍କୁ ହୁଇକ୍ ଦଳରେ ସେମାନେ ହ୍ୱିକ୍ ଦଳରେ ସ୍ଥାନ ପାଇଥିଲେ ଏବଂ ଯେଉଁମାନେ ରାଜତନ୍ତ୍ରକୁ ସମର୍ଥନ କରୁଥିଲେ ସେମାନଙ୍କୁ ଟୋରି ଦଳ ଭାବରେ ଅଭିହିତ କରାଗଲା ତେଣୁ ସାମ୍ବିଧାନିକ ଦୃଷ୍ଟିରୁ ଦଳ ବ୍ୟବସ୍ଥାର ଜନ୍ମ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଥିଯୋଗୁଁ ମନ୍ତ୍ରିମଣ୍ଡଳର ବ୍ୟବସ୍ଥା ଓ ସଂସଦୀୟ ସରକାର ମଜବୁତ ହେଲା ତେଣୁ ଯେଉଁ ଉପରୋକ୍ତ ତଥ୍ୟମାନଙ୍କରୁ ଜଣାଯାଏ ଯେ ଦ୍ୱିତୀୟ ଚାର୍ଲସଙ୍କ ସମୟରେ ଇଂଲଣ୍ଡରେ ସଂସଦୀୟ ସରକାର ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅଗ୍ରଗତି ଘଟିଥିଲା ଏବଂ ମୁଖ୍ୟ ସାୟିଧାନିକ ପ୍ରଶ୍ନ ହେଲା ଦେଶର ଶାସନ ବ୍ୟବସ୍ଥାରେ ରାଜା ଅଥବା ସଂସଦ ସର୍ବୋଚ୍ଚ ଏହି ପ୍ରଶ୍ନର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ ଏ ପର୍ଯ୍ୟନ୍ତ ରାଜାଙ୍କ ହାତରେ ବାସ୍ତବିକ ଶାସନ ସମ୍ପର୍କୀୟ କ୍ଷମତା ଥିଲା এবং সে নিজ ইচ্ছার মন্ত্রী নিযুক্ত ও বরখাস্ত করে পুলে দ্বিতীয় চার্লস আপনার রাজত্বর শেষ চারি বর্ষ মধ্যে কুণ সে সংসদ আহ্বান করে নাই এবং স্বেচ্ছাচারী রাজা রূপে শাসন করে সংক্ষেপে যদি আমি কহবা যে রাজাঙ্কর অধিকার বর্তমান সুদ্ধা সীমিত নসদর প্রাধান্য মধ্যাপ নথিলা। ଏହା ଷୋଳଶହ ଅଠାଅଶୀ ମସିହାର ଗୌରବମୟ ବିପ୍ଲବ ସଂସଦର ପ୍ରାଧାନ୍ୟ ପ୍ରତିଷ୍ଠା ପାଇଁ ପଥସୁଗମ କରିଥିଲା ষোলশ অঠাশীৰ গৌৰৱময় বিপ্লৱ এক সংসদীয় বিপ্লৱ আ পিলা মানে যৌৰৱময় বিপ্লৱ বুলি কোৱা যায় বিপ্লৱ মাত্ৰে হি ৰক্তপাত বুজাই থাকে কিন্তু ষোল্লশ অঠাশী খ্ৰীষ্টাব্দেৰে যি গৌৰৱময় বিপ্লৱ হ'ল বা যাতে সেই বিপ্লৱৰে কোন প্ৰকাৰ ৰক্তপাত ঘটি নাতি শৃংখলাৰ সৈতে সেই বিপ্লৱ আৰম্ভ শেষ হৈছিল তুমি সেই বিপ্লৱক গৌৰৱময় বিপ্লৱ বুলি কোৱা যায় ତେଣୁ ସପ୍ତଦଶ ଶତାବ୍ଦୀର ଇଂଲଣ୍ଡର ପ୍ରମୁଖ ସାମ୍ବିଧାନିକ ପ୍ରଶ୍ନ ଥିଲା ଯେ ଦେଶର ଶାସନ ବ୍ୟବସ୍ଥାରେ ରାଜା ସର୍ବୋଚ୍ଚ ଅଥବା ସଂସଦ ସର୍ବୋଚ୍ଚ ଷୋହଳଶହ ଅଠାଅଶୀର ଗୌରବମୟ ବିପ୍ଲବରେ ଏହା ସ୍ପଷ୍ଟ ହୋଇଥିଲା ଯେ ଶାସନ ବ୍ୟବସ୍ଥାରେ ସଂସଦ ସର୍ବୋଚ୍ଚ ରାଜା ନୁହେଁ ଭବିଷ୍ୟତରେ କୌଣସି ଇଂରେଜ ରାଜା ସଂସଦର ସର୍ବୋଚ୍ଚତାକୁ ବେଖାତିର କରିନଥିଲେ ସାଧାରଣତଃ ଏ ସମ୍ପର୍କରେ ମନ୍ତବ୍ୟ ଦିଆଯାଇଛି ଯେ ଷୋଳଶହ ଅଣାନବେ ଖ୍ରୀଷ୍ଟାବ୍ଦ ପରେ କୌଣସି ରାଜା ଏପରିକି ତୃତୀୟ ଜର୍ଜ ଯିଏ ଜଣେ ରିଆକ୍ସନାରୀ ବ୍ୟକ୍ତି ଥିଲେ ପ୍ରତିକ୍ରିୟାଶୀଳ ବ୍ୟକ୍ତି ଥିଲେ ସେ ନିଜର ଯୁବକ ଅବସ୍ଥାରେ ମଧ୍ୟ ବିନା ସଂସଦରେ ଶାସନ କରିବାକୁ ପ୍ରୟାସ କରିନଥିଲେ ବିପ୍ଲବର ଫଳସ୍ୱରୂପ ବା ଷୋହଳଶହ ଅଠାଅଶୀ ଖ୍ରୀଷ୍ଟାବ୍ଦର ଗୌରବମୟ ବିପ୍ଲବର ଫଳସ୍ୱରୂପ ଇଂଲଣ୍ଡରେ ସାୟିଧାନିକ ରାଜତନ୍ତ୍ର ସ୍ଥାପିତ ହେଲା ଶାସନ ବ୍ୟବସ୍ଥାରେ ସଂସଦ ସର୍ବୋଚ୍ଚ ବୋଲି ସ୍ୱୀକୃତି ଲାଭ କଲା ଏବଂ ଷୋହଳଶହ ଅଣାନବେ ଖ୍ରୀଷ୍ଟାବ୍ଦର ଅଧିକାର ଆଇନ ପାସ୍ ହେବା ଫଳରେ ରାଜାଙ୍କର ବିଶେଷ ଅଧିକାର ଉପରେ ସଂସଦର କଟକଣା ଲାଗୁ ହେଲା ସ୍ଥାୟୀ ସେନାର ଉଚ୍ଛେଦ ହେଲା ଏବଂ ସଂସଦର ସ୍ୱୀକୃତି ବିନା କର ଲଗାଇବା ଅବୈଧ ଘୋଷଣା ହେଲା ସଂସଦର ଅଧିବେଶନ ନିୟମିତ ଢଙ୍ଗରେ ହେଲା ଏବଂ ନ୍ୟାୟ ବିଭାଗର ଅଧିକାର ମଧ୍ୟ ସୁରକ୍ଷିତ ହେଲା ରାଜାଙ୍କର ବିଶେଷ ଅଧିକାର ଉପରେ ପ୍ରତିବନ୍ଧକ ଲଗାଯାଇ ନାଗରିକର ଅଧିକାରକୁ ଅଧିକ ସୁରକ୍ଷିତ କରାଗଲା ଏବଂ ସାୟିଧାନିକ ରାଜତନ୍ତ୍ରର ଉତ୍ଥାନ ଘଟିଲା ତେଣୁ ଏ ଷୋଳଶହ ଅଠାଅଶୀ ମସିହାର ଗୌରବମୟ ବିପ୍ଲବରେ ଏହା ସ୍ପଷ୍ଟ ହୋଇଥିଲା ଯେ ଦେଶର ଶାସନ ବ୍ୟବସ୍ଥାରେ ସଂସଦ ସର୍ବୋଚ୍ଚ ପିଲାମାନେ କୋଶ୍ଚିନ୍ଟି ଆମର କମ୍ପ୍ଲିଟ୍ ହେଲା যদি কাহ কিছু ডাউট রয়ে তাহলে মতো কমেন্টস মাধ্যমে জনাইপার বা টেলিফোন মাধ্যমে জনাইপার ধন্যবাদ